ଘର ଖରି ଓଷା ଆକୁ ଶୁଣିଲା ବେଳକୁ ଅଲଗା ଅଲଗା ଲାଗୁଛି। ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏ ଓଷାର ପ୍ରସିଦ୍ଧି ଅଛି। ପ୍ରତି ଚୈତ୍ର ମାସ ପ୍ରତି ରବିବାର ଦିନ ଏଇ ଘର ଖରି ଓଷା ଚୈତ୍ର ମାସ ପ୍ରତି ରବିବାର ଦିନ ଅଭିଆଡ଼ି ଝିଅମାନେ ଏ ଓଷାକୁ କରନ୍ତି। କେମିତି କରନ୍ତି ସେ ଓଷା? ସେ ଓଷାରେ ବି ଗୋଟେ କାଇଦା କଟକଣା ଅଛି। କେମିତି କରନ୍ତି ସେ ଓଷା? ଘରଖରି ଓଷା ଯେଉଁ ଅଭିଆଡ଼ି ଝିଅମାନେ କରନ୍ତି ପ୍ରତ୍ୟେକ ଚୈତ୍ର ମାସର ପ୍ରତି ରବିବାର ଦିନ, ଏମାନେ ସେଦିନ କ'ଣ କରିବେ ନା ହଳଦୀ ଲଗେଇକି ଆଗେ ଗାଧେଇବେ। ଏ ଓଷାର ନିୟମ, ହଳଦୀ ଲଗେଇକି ଗାଧେଇବେ। ଗାଧୋଇ ସାରିବା ପରେ ଏମାନେ ବାଲି ଆଉ ଅଁଳା ଗଛ ଆଉ ବାଲି, ଏ ବାଲିରେ ଠାକୁରଙ୍କର ବିଗ୍ରହ ଗଢ଼ିବେ। ବିଗ୍ରହ ଗଢ଼ିକି ସନ୍ଧ୍ୟା ସମୟରେ ପୁଣି ମିଠା ପିଠା ଆମ୍ବ ଏସବୁ ଭୋଗ ଲାଗିବ ସନ୍ଧ୍ୟା ସମୟରେ। ଇଏ ହେଉଛି ଘରଖରି ଓଷା ବୋଲି ଆକୁ କୁହାଯାଏ। ପ୍ରତି ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ ପ୍ରସିଦ୍ଧି ଏ ଓଷା। ପ୍ରାୟ ସବୁ ଅଭିଆଡ଼ି ଝିଅମାନେ ଗଞ୍ଜାମ ଜିଲ୍ଲାରେ ଓଷା କରନ୍ତି ଏବଂ ଏ ଓଷା ଓଷାର ମହତ୍ଵ ମଧ୍ୟ ବହୁତ ଅଧିକ। ଏ ଓଷା ବାସ୍ତବରେ ସବୁ ଅଭିଆଡ଼ି ଝିଅମାନେ ବି କରିବା ଉଚିତ। ଏ ଓଷା ଏ ଓଷାଟି କଲେ ଭଲ ବରଟିଏ ପ୍ରାପ୍ତ ହେଇଥାଏ। ଏପଟେ ହୁଏନି, ଦେଶକେ ଫାଙ୍କ ନଈକେ ବ୍ୟାଙ୍କ, କୋଉ ଦେଶରେ କେମିତି କଣ ଓଷା ପ୍ରଚଳିତ ଅଛି। ଗଞ୍ଜାମ ଜିଲ୍ଲାରେ ଏଇ ଖରଖରି ଓଷା ପ୍ରଚଳିତ ଅଛି। ଆଉ ଏ କଥା ଚରିତ୍ର ଚିନ୍ତାମଣି ବହିରେ ମଧ୍ୟ ଏ କଥା ଉଲ୍ଲେଖ ଅଛି, ଖରଖରି ଓଷା କଥା। ଏହା ସମ୍ପୂର୍ଣ୍ଣ ସତ୍ୟ।